ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ବାହନଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରିବା ମାମଲା ବଢ଼ିଲା। ପଞ୍ଜାବ ଓ ମହାରାଷ୍ଟ୍ରରେ ବାହନଗୁଡ଼ିକୁ କରାଯାଇଥାଏ ବୁଲେଟ୍ ପ୍ରୁଫ୍। ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣା ପରେ ଏବେ ପଞ୍ଜାବୀ ଓ ଭୋଜପୁରୀ ଫିଲ୍ମ ସହ ଜଡ଼ିତ କଳାକାରମାନଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଏହାର କାରଣ ହେଲା ଯେ ଏବେ ଗ୍ୟାଙ୍ଗଷ୍ଟରମାନେ ପଞ୍ଜାବ, ଉତ୍ତରପ୍ରଦେଶ, ବିହାରଠାରୁ ଆରମ୍ଭ କରି ରାଜସ୍ଥାନ, ହରିୟାଣା ଓ ଦିଲ୍ଲୀ ଯାଏ ବ୍ୟାପିସାରିଛନ୍ତି। ମୁସେୱାଲାଙ୍କ ହତ୍ୟା ପରେ ହିଁ ଏବେ ବିଭିନ୍ନ କଳାକାର ଓ ଅନ୍ୟମାନେ ସେମାନଙ୍କର ଗାଡ଼ିଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରିବାକୁ ଅର୍ଡର୍ ଦେବା ଆରମ୍ଭ କରିଛନ୍ତି। ଏହି ରିପୋର୍ଟରେ ଆମେ ଦେଖିବା ଯେ ଗାଡ଼ିଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରିବା ପାଇଁ ପ୍ରକ୍ରିୟା କ'ଣ ଓ ଏଥିରେ କେତେ ଟଙ୍କା ଖର୍ଚ୍ଚ ହୁଏ। ଦେଶରେ କେବଳ ପଞ୍ଜାବରେ ଓ ମୁମ୍ବାଇରେ ହିଁ ଚାରୋଟି କମ୍ପାନୀ ଗାଡ଼ିଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରିଥାନ୍ତି। ପଞ୍ଜାବରେ ଜଳନ୍ଧର ଓ ମୋହାଲିରେ ଏହି ଇଣ୍ଡଷ୍ଟ୍ରି ରହିଛି। ଜଳନ୍ଧରର ଲଗର ଇଣ୍ଡଷ୍ଟ୍ରିରେ ସବୁଠାରୁ ପ୍ରଥମେ ଏହି ଶିଳ୍ପ 1998 ଆରମ୍ଭ ହୋଇଥିଲା। ଏହାପରେ 2006 ମୋହାଲିଠାରେ ଏକ କମ୍ପାନୀ ଏହି କାମ କରୁଛି। ମୁମ୍ବାଇରେ ମଧ୍ୟ ଏହି କାମ ହୁଏ। ଜଳନ୍ଧରରେ ଥିବା କମ୍ପାନୀ ଉଭୟ ସରକାରୀ ଓ ଘରୋଇ ବାହନଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରୁଥିବା ବେଳେ ମୁମ୍ବାଇରେ ଥିବା କମ୍ପାନୀ କେବଳ ସରକାରୀ ବାହନଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରିଥାଏ। ଜଳନ୍ଧରରେ ନିଜର ବାହନକୁ ବୁଲେଟ୍ ପ୍ରୁଫ୍ କରାଇବା ପାଇଁ ଅନେକ କଳାକାର ଓ ନେତା ସମ୍ପର୍କ କରିଛନ୍ତି। ଏମାନଙ୍କ ମଧ୍ୟରେ ପଞ୍ଜାବୀ ଓ ଭୋଜପୁରୀ କଳାକାରମାନଙ୍କ ବ୍ୟତୀତ ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ହରିୟାଣାର ନେତା ସାମିଲ ଅଛନ୍ତି। ଏବେ ଆମେ ଦେଖିବା ଯେ ଗାଡ଼ିର କେଉଁ ଅଂଶକୁ ବୁଲେଟ୍ ପ୍ରୁଫ୍ କଲେ କେତେ ଖର୍ଚ୍ଚ ହୁଏ। ଫ୍ରଣ୍ଟ ଓ ବ୍ୟାକ୍ କାଚକୁ ବୁଲେଟ୍ ପ୍ରୁଫ୍ କଲେ 8-12 ଲକ୍ଷ ଟଙ୍କା, ଫ୍ରଣ୍ଟ, ବ୍ୟାକ୍ ଓ ଗେଟ୍ର କାଚକୁ ବୁଲେଟ୍ ପ୍ରୁଫ୍ କଲେ 12-17 ଲକ୍ଷ ଟଙ୍କା, ସମସ୍ତ କାଚ ଓ 5 ଗେଟ୍କୁ ବୁଲେଟ୍ ପ୍ରୁଫ୍ କଲେ 18-22 ଲକ୍ଷ ଟଙ୍କା, ସମସ୍ତ କାଚ, ଗେଟ୍, ରୁପ୍ଟପ୍ ତଥା ବଟମ୍କୁ ବୁଲେଟ୍ ପ୍ରୁଫ୍ କଲେ 22-35 ଲକ୍ଷ ଟଙ୍କା, ସମସ୍ତ କାଚ, ଗେଟ୍, ରୁପ୍ଟପ୍ ତଥା ବଟମ୍ ତଥା ପେଟ୍ରୋଲ୍ ଟ୍ୟାଙ୍କକୁ ବୁଲେଟ୍ ପ୍ରୁଫ୍ କଲେ 35-40 ଲକ୍ଷ ଟଙ୍କା। ଗାଡ଼ିକୁ ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ କଲେ ମୋଟ 40-45 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ ହୋଇଥାଏ। ସେହିପରି ଏହି ଗାଡ଼ିଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କଲେ ଗାଡ଼ିଗୁଡ଼ିକର ଓଜନ ମଧ୍ୟ ବଢ଼ିଯାଇଥାଏ। କେବଳ ଆଗ ଓ ପଛର କାଚକୁ ବୁଲେଟ୍ ପ୍ରୁଫ୍ କଲେ ଗାଡ଼ିର ଓଜନ 300 କିଲୋ ବଢ଼ିଯାଉଥିବା ବେଳେ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ବୁଲେଟ୍ ପ୍ରୁଫ୍ କଲେ ଓଜନ 1000 କିଲୋ ଯାଏ ବଢ଼ିଯାଇଥାଏ। ଏହାଫଳରେ ଗାଡ଼ିଗୁଡ଼ିକର ଏଭରେଜ୍ ମଧ୍ୟ ପାଖାପାଖି ଅଧା ହୋଇଯାଏ। ତେଣୁ କେବଳ ହାଇ ଏଣ୍ଡ ଗାଡ଼ିଗୁଡ଼ିକର ହିଁ ବୁଲେଟ୍ ପ୍ରୁଫିଂ କରାଯାଇଥାଏ। ଗାଡ଼ିଗୁଡ଼ିକୁ ବୁଲେଟ୍ ପ୍ରୁଫ୍ କରିବାକୁ ହେଲେ ସର୍ବପ୍ରଥମେ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିଥାଏ। ପ୍ରଶାସନ ଓ ପୋଲିସଠାରୁ ଅନୁମତି ମିଳିବା ପରେ ହିଁ କମ୍ପାନୀଗୁଡ଼ିକ ବୁଲେଟ୍ ପ୍ରୁଫ୍ କରିବା କାମ କରିଥାନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।